କରିଦେଇଛି। ଠିକ ସେମିତି ମୁଁ ତା ପରିବର୍ତ୍ତନକୁ ଜଳି ପଡ଼ି ଧ୍ୱଂସ କରିଦେବି। ତୁରନ୍ତ ମୁଁ ବିରାଟ ବସନ୍ତୀୟ ମନରେ ଜଳେ ଜଳ ଫେରନ୍ତା ଆସାମୀ 12 ବର୍ଷ ତଳେ ଗୋଟେ ନାବାଳିକାକୁ ରେପଣ କରି ମୁଁ ଜେଲ ଯାଇଥିଲି। ଯୋଉମାନେ ମତେ ଜେଲ ପଠେଇଲା ମୁଁ ସେମାନଙ୍କୁ ବଡ କରିବି। ତାପରେ ସେ ସହ ମାଜିଷ୍ଟ୍ରେଟ ଜାଣିବ ଭାରତ ଗଦାରେ ଠିଆ ହୋଇ ଆକାଶ ବାଜି ଧରିଲେ ପରିଣାମ କେତେ ଭୟଙ୍କର ହୁଏ।